ଭାରତର ପୂର୍ବତନ କ୍ରିକେଟର ମହମ୍ମଦ କ୍ୟାପ୍କୁ ଆମେ ସମସ୍ତେ ଜାଣିଛେ। ମହମ୍ମଦ କ୍ୟାପ୍କୁ ସେ ସମୟର ସର୍ବଶ୍ରେଷ୍ଠ ଫିଲ୍ଡର ଓ ପ୍ଲେୟାର ଭାବରେ ଗଣାଯାଉଥିଲା। କ୍ୟାପ୍ ଓ ଯୁବରାଜ ସିଂ ମିଶି ଭାରତୀୟ ଟିମ୍ର ଫିଲ୍ଡିଂ ଷ୍ଟାଣ୍ଡାର୍ଡ଼କୁ ଉପରକୁ ଆଣିଥିଲେ। ମହମ୍ମଦ କ୍ୟାପ୍ଙ୍କ ପାଇଁ ଭାରତୀୟ ଦଳ ପର୍ଯ୍ୟନ୍ତ ଯାତ୍ରା ସହଜ ନଥିଲା। ଉତ୍ତରପ୍ରଦେଶ ପ୍ରୟାଗରାଜର କିଡ଼ଗଞ୍ଜ କ୍ଷେତ୍ରରୁ ଇଣ୍ଟରନ୍ୟାସନାଲ୍ ଟିମ୍ର ଯାତ୍ରା ବହୁତ କଷ୍ଟଦାୟକ ଥିଲା। କ୍ୟାପ୍ଙ୍କ ବାପା ମଧ୍ୟ ଜଣେ ରଞ୍ଜି ପ୍ଲେୟାର ଥିଲେ। ସେ ରେଲୱେ ଓ ଉତ୍ତରପ୍ରଦେଶ ତରଫରୁ ପ୍ରତିନିଧିତ୍ୱ ମଧ୍ୟ କରୁଥିଲେ। ବର୍ତ୍ତମାନ ସେହି କିଡ଼ଗଞ୍ଜ କ୍ଷେତ୍ରରେ ଥିବା ନିଜ ପୁରୁଣା ଘରକୁ ବୁଲିବାକୁ ଯାଇ ମହମ୍ମଦ କ୍ୟାପ୍ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଫଟୋ ସେୟାର କରି ଲେଖିଛନ୍ତି ଯେ ସେହି ଗଳି, ସେହି ପ୍ରେମ ଓ ଭଲପାଇବା, ଏହି ଗଳି ମୋତେ କ୍ରିକେଟ, ଜୀବନ ଓ ସମ୍ପର୍କ ବିଷୟରେ ବହୁତ କିଛି ଶିକ୍ଷା ଦେଇଛି। ମହମ୍ମଦ କ୍ୟାପ୍ ଅଣ୍ଡର 19 ଖେଳି ଫେମସ୍ ହୋଇ ଭାରତ ଟିମ୍ରେ ସ୍ଥାନ ପାଇଥିଲେ। ଟେଷ୍ଟ କ୍ୟାରିଅରରେ 32.84 ଆଭରେଜରେ 624 ରନ୍, ପ୍ରଥମ ଦିବସୀୟ ମ୍ୟାଚ୍ରେ 32.01 ଆଭରେଜରେ 2753 ରନ୍ ଦର୍ଜ କରିଥିଲେ ଏବଂ ତା ସହିତ 2003ରେ ଫାଇନାଲ୍ ଖେଳିଥିବା ଦଳରେ ସାମିଲ ମଧ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଚାଟା, ଓଡ଼ିଶା।